ଦେବିନି ନଣ୍ଡା ହଉଛୁ ଦେବି ନଣ୍ଡା ହଉଛୁ ଆଉ କୋଉଥରେ ଦେଲେ ହବନି ପାପୁଆ ପାପୁଆ ହବନି କଣ ଧୁଣ୍ଡୁ ଦେବି ଦେଖିଦି ନଣ୍ଡା ହେଇଯାଏ ଗ ଉରା ବାହାର କରିଦେବା କେତେ ମୁଣ୍ଡରେ ଗ ଇଏ ତ ଅଛି ଆଉ ଗ ବାହାର କରିଦେବା ଲୋ କେତେ ଗ ଛିଛି ସିଏ କହିଦଉଛୁ ପାପୁ ସିଏ କିଏ ନଣ୍ଡା ହଉଛି ତା ନାଁ କଣ କହିଲୁ ଦେବି ଦେବି ଦେଖେଇଦେ କରିଦବା ଆଉ ଶେଷ ଯାଏ ଆଉ ଦେବି ନଣ୍ଡା ହଉଛୁ ନଣ୍ଡା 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 ନଇଁ ପାଟିରେ କଣ ଜରି ପୁରେଇ ଦେଇଯିବ ଯଦି ଜରିଟି ଏ ଭଲେ ସେ ନଣ୍ଡା କର ମା ଗୋଟେ ନଳି ଧରେଇ ଦେଇଛି ହେଇଗଲା ଦେଖ ନାଣ୍ଡୁ ପୁରା ନଣ୍ଡା ହେଇଗଲା ଶହେଲା ବୋଉ ବୋଧେ ରଖିନି ହଁ ସେ ଦେଖଉଛୁ ଶୋଇ ପଡିଲେ ହେଇଗଲା ସିଏ ବାପୁନି ହଁ ନଣ୍ଡା ନଣ୍ଡା ହେଇଗଲା ନଣ୍ଡା ହେଇଗଲୁ ଦେବି ନଣ୍ଡା ହେଇଗଲୁ କିଏ କଲେ ନଣ୍ଡା କ ମାମା କିଏ ମାମାଟା କହୁଛୁଟି କେତେ ମାମା କିଏ ନଣ୍ଡା କଲେ ଆଣ୍ଟି ନଣ୍ଡା କରିଦେଲେ ହଁ ଦେଖ